ଆଜି ଶୁଣିବା ଗୋଦାବର୍ଷ ମହାପାତ୍ରଙ୍କ କ୍ଷୁଦ୍ର ଗଳ୍ପ ବ୍ୟାକରଣ ପ୍ରଥମ। କି ଲଗ୍ନରେ ବାନାମ୍ବର ଘରୁ ଗୋଡ଼ କାଢ଼ି ଶ୍ୱଶୁର ଘରର କୁମାର ପୂର୍ଣ୍ଣମୀ ନିମନ୍ତ୍ରଣ ରକ୍ଷା କରିବାକୁ ଗଲେ ତାହା ସେତେବେଳେ ପାଞ୍ଜି ଦେଖି ଗଣନା କରିଥିଲେ ଜଣାପଡ଼ିଥାନ୍ତା। ସାମାନ୍ୟ ଏକ ମୁହୂର୍ତ୍ତ ଲଗ୍ନର ଭୁଲରେ କେତେ ଲକ୍ଷ କୋଟି ଲଗ୍ନ ଯେ ଘାଣ୍ଟି ହେବାକୁ ହୁଏ ତାହା ବାନାମ୍ବର ଜାଣନ୍ତି। ଆଉ ଜାଣନ୍ତି କିଛି କିଛି ତାଙ୍କର ପୂଜ୍ୟପାଦ ଶ୍ରୀଲ ଶ୍ରୀଯୁକ୍ତ ପିତୃଦେବ। ପିତୃଦେବଙ୍କ ଚରଣ କମଳ ସ୍ପର୍ଶ କରି ମାତୃଦେବୀଙ୍କ ଆଦରର ଲେଉଟ ଚକୁଳି ଖାଇ ସେ ଶୁଭ ଅନୁକୂଳ କରିଥିଲେ, କିନ୍ତୁ ଫେରିଲା ବେଳକୁ ତାଙ୍କର ଶାସ୍ତ୍ର ବିଧିଗତ ପ୍ରାଣ ବରାବର ହାହାକାର କଲା। ଆହା, ଲେଉଟ ଚକୁଳି ଖାଇ ଆସିନଥିଲେ ସେ ଅବା କିଛିଦିନ ମନ କଷ୍ଟରୁ ରକ୍ଷା ପାଇବା ପାଇଁ ଗାଁକୁ ନ ଯାଇ ଅନ୍ୟ ଆଡ଼େ ଯାଇପାରିଥାନ୍ତେ, କିନ୍ତୁ ସେ ଲେଉଟା ଔଷଧ ଯେ ମୋତେ ଅଜ୍ଞାତରେ ବେକରେ ଦୌଡ଼ି ପକାଇଲା ପରି ଘରକୁ ଟାଣି ଟାଣି ନେଉଛି। କଥାଟା ସ୍ପଷ୍ଟ ବୁଝେଇଦେବା ଦରକାର। ବାନାମ୍ବର ପିତାମାତାଙ୍କର ଏକମାତ୍ର ପୁଅ, ତେଣୁ ବଡ଼ ଆଦରର ଧନ। ପିଲାଦିନେ ତାଙ୍କର ରୋଗା ଶରୀରଟିକୁ ଅବିବେକୀ ଜମ ଦୃଷ୍ଟିରୁ ରକ୍ଷା କରିବା ପାଇଁ ଗାଁ ମୁଣ୍ଡ ଢିଙ୍କି ଶୁଣିଙ୍କଠାରୁ ଆରମ୍ଭ କରି କାକଠୁରୁ ମଙ୍ଗଳାଙ୍କ ଯାଏ କାହାକୁ ଗଞ୍ଜା ପଟେ, କାହାକୁ ବୋଦା ମୁଣ୍ଡେ, କାହାକୁ ଦହି ପଖାଳ ଭୋଗ ଥାଳିଏ ଇତ୍ୟାଦି ଇତ୍ୟାଦି ଲାଞ୍ଚ ଦେଇ ବାନାମ୍ବରଙ୍କ ଭୌତିକ ଶରୀର ଚାରିପଟେ ପିତୃଦେବ ପହରା ଯୋଗାଇ ଦେଇଥିଲେ। ଏହାଛଡ଼ା ସମ୍ଭବକୁ ଅସମ୍ଭବ କରିବା ପାଇଁ, ଯମକୁ ଠକିବା ପାଇଁ ବାନାମ୍ବରଙ୍କ ପୁରୁଷ ଅଙ୍ଗରେ ନୋଥ ବସଣୀ ଏମିତି ଅନେକ ସାନ ବଡ଼ ଅଳଙ୍କାର ଥାନ ଅଥାନ ନ ବାଛିକରି ଖଞ୍ଜି ଦେଇଥିଲେ। ଔଷଧପତ୍ର, ଦେବାଦେବୀ, ବ୍ରତ ଉପବାସ ଆଉ ଯାହା କିଛି ଦୁର୍ଗ ଭିତରେ ପଡ଼ି ଆଷାଢ଼ ମାସର ଶୁକ୍ଳପକ୍ଷ ଚନ୍ଦ୍ର ପରି, ଅର୍ଥାତ୍ କେତେବେଳେ ବୁଡ଼ି ପୁଣି କେତେବେଳେ ଉଠି, ବାନମ୍ବର ବଢ଼ିବାରେ ଲାଗିଲେ। ତେଣୁ ବୋକା ଜମ ବାନମ୍ବରଙ୍କୁ 8 ବର୍ଷ ଯାଏ ପୁରୁଷ ପିଲା ବୋଲି ଚିହ୍ନିପାରିବାର କିଛି ହେଲେ ବିନ୍ଦୁ ବିସର୍ଗ ଉପାୟ ନଥିଲା। ହଠାତ୍ ବାନାମ୍ବର ଖଡ଼ି ଛୁଇଁଲେ, ସ୍କୁଲରେ ପାଠପଢ଼ା ଆରମ୍ଭ ହେଲା। ସେହିଦିନ ତାଙ୍କର ପୁରୁଷତ୍ୱ ପ୍ରକାଶ ପାଇଲା। ମାତ୍ର ସେତେବେଳକୁ ଆଉ ଜମ ଭୟ କିଛି ନାହିଁ, କାରଣ ସେ ନିଜେ ଢିଙ୍କେଇ ଶୁଣିଙ୍କ ମୁଣ୍ଡରେ ଫୁଲ ଚଢ଼ାଇ ପାରୁଥିଲେ, ମୁଣ୍ଡିଆ ମାରୁଥିଲେ ଏବଂ ପିତୃଦେବ ଶିଖାଇଥିବା ଶ୍ଳୋକମାନଙ୍କ ମଧ୍ୟରୁ ହରେ ମୁରାରେ ମଧୁକୈଟଭାରେ ଶ୍ଳୋକଟିକୁ ମେଘ ଘଡ଼ଘଡ଼ି ଶବ୍ଦ କରି, ନହେଲେ ଘରେ ବିରିମୁଗ ଚୁରା ରୁଗୁଣା ଶବ୍ଦ ପରି ବେଗେ ବେଗେ ବୋଲି ପାରୁଥିଲେ। ପିଲାଟାର 8 ବର୍ଷ ବୟସରେ ଏ ବ୍ୟୁତ୍ପତ୍ତି ଦେଖି ପିତୃଦେବ ବଡ଼ ନିଶ୍ଚିନ୍ତରେ ନିଶ୍ୱାସଟାଏ ମାରି କହିଥିଲେ, ମାର୍କଣ୍ଡେୟ ତ ପିଲାଦିନୁ ପାଠ ପଢ଼ି ଶିବଙ୍କୁ ଟାଣି ଧରି ଜମକୁ ତଡ଼ି ଦେଇପାରିଥିଲେ, ହରିହେ ହରିହେ ସବୁ ତୁମର ଲୀଳା। ଯେଉଁ ବର୍ଷ ଶ୍ରୀମାନ ବାନାମ୍ବର ଇଂରେଜୀ ବହି ଧରିଲେ ସେହି ବର୍ଷ ତାଙ୍କ ସ୍କୁଲ ପଢ଼ାର ଇତି ହେଲା। ଏଇ ଇତି ମୂଳରେ ବହୁତ ବଡ଼ ଇତିହାସଟା ବି ଅଛି। ସେ ସବୁ କଥାରେ ସବୁବେଳେ ସବୁ ସ୍ଥାନରେ ସେଗୁଡ଼ା କୁହାଯାଇପାରିବ ନାହିଁ। ଏତିକି ମାତ୍ର ଗୋପନୀୟ ସୂତ୍ରରେ କୁହାଯାଇପାରେ ଯେ ସ୍କୁଲରେ ଗୋଡ଼ ଦେବା ଦିନଠାରୁ ସେ ବଡ଼ ଦୁର୍ଦ୍ଦାନ୍ତ ହୋଇଉଠିଲେ। ପିତୃଦେବଙ୍କୁ ମୁହଁ ଟେକିକରି କଥା କହିଲେ, କୁଞ୍ଚ ଛାଡ଼ି ଲୁଗା ପିନ୍ଧିଲେ, ସାକ୍ଷାତ କରୁଣା ରୂପିଣୀ ଢିଙ୍କେଇ ଶୁଣିଙ୍କୁ ପଥରର ଗଢ଼ା ବୋଲି ଜବାବ ଦେଲେ। ଗୁରୁବାର ଯାଇ ଇରୁଣ୍ଡି ବନ୍ଧ ଉପରେ ବସିଲେ, ଶନିବାରେ କ୍ଷିୟର ହେଲେ। ଅସହ୍ୟ, ଏହା ଅସହ୍ୟ, ନିତ୍ୟାନ୍ତ ଅସହ୍ୟ। ଏସବୁଠାରୁ ସେ ଗୋଟିଏ ବଡ଼ ଗୁରୁତର କାର୍ଯ୍ୟ କରି ସମଗ୍ର ଓଡ଼ିଶାର ଇଂରେଜୀ ଶିକ୍ଷିତମାନଙ୍କର ପ୍ରତି ପିତୃଦେବଙ୍କର କଠୋର ଅଭିଶାପ ଏବଂ ଶ୍ରାବ୍ୟ ଅଶ୍ରାବ୍ୟ ସକଳ ପ୍ରକାର କଥା ପ୍ରୟୋଗର ବାଟ ଫିଟାଇ ଦେଲେ। କଥାଟା ହେଉଛି, ବାନାମ୍ବରଙ୍କ ତାଳୁ ଉପରେ ପାଚିଲା ଅଛଡ଼ା କୟାଁ ପରି ଗୋଟିଏ ଛୋଟ ଜଟା ଥିଲା। ପିତାମାତାଙ୍କର କେତେ ବାରବ୍ରତ ଉପାସରେ ପୁଅର ଉର୍ବର ମୁଣ୍ଡ ଉପରେ ତାହା ଗଜୁରି ଥିଲା, ସେଥିପ୍ରତି କେତେ ଦେବଦେବୀଙ୍କର ଲୋଭ ଥିଲା। ମାତ୍ର ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ପ୍ରଭୁ ଗତିଶ୍ୱର ସେ ଜଟାଟିକୁ ପାଇବା ଲୋଭରେ ବାନାମ୍ବରଙ୍କ ଜନନୀଙ୍କୁ ଦିନେ ରାତ୍ରିରେ ସ୍ୱପ୍ନେଇଥିଲେ। ମୁଣ୍ଡରେ ଏତେ ବଡ଼ ମୂଲ୍ୟବାନ ଅମୁଣିଆ ବାଳଭୋଗକୁ ବାନାମ୍ବର କ୍ଷିୟର ହୋଇପଡ଼ିଲେ। ସେ ମହାପାପରୁ ମୁକ୍ତି ପାଇଁ ତାଙ୍କର ପିତୃଦେବ ଗୋଟିଏ ସତ୍ୟନାରାୟଣ ସିନିପାଲା 5 ବଖତ ଦହି ପଖାଳ ଯାଚି ପୁଅକୁ ସ୍କୁଲରୁ ଉଠେଇ ଆଣିଲେ। କାନରେ ହାତ ଦେଇ କହିଲେ, ହରି ହରି ହରି, ଧର୍ମ ଲୋପ ହେଲା, ଧର୍ମ ଲୋପ ହେଲା। ଏ ଘଟଣାର ଠିକ ବର୍ଷକ ପରେ ଦେଖାଗଲା, ବାନାମ୍ବର କୂଳର ଉଜ୍ଜଳ ପ୍ରଦୀପ ପରି ଦାଉ ଦାଉ ଜଳି ଉଠିଛନ୍ତି। ଅଭିଧାନ ବନୌଷଧି ବର୍ଗ ଯାଏ ମୁଖସ୍ଥ ଲଘୁ କୌମିଦର ଲାଙ୍ଗୁଡ଼ ଧରି ସେ ଅକୂଳ ପରୀକ୍ଷା ସମୁଦ୍ର ପାର ହେବା ପାଇଁ ବ୍ୟସ୍ତ। ଆଉ ମୁହୂର୍ତ୍ତେ ବେଳ ନାହିଁ, ପାଟିର ବିରାମ ନାହିଁ। ସନ୍ଧ୍ୟାବେଳେ ତାଙ୍କ
ପିଣ୍ଡା ପାଖେ କାନରେ ହାତ ନ ଦେଇ ବସିବାକୁ ଶକ୍ତିକାର। ସେ ଘୋର ଘର ଘର ଗର୍ଜନ ଶ୍ଳୋକର ଅର୍ଥ ଟାଣିବା ପାଇଁ ସେ କଣ୍ଠସ୍ୱର ହର୍ଷ ଦୀର୍ଘ ଭଙ୍ଗି ବାସ୍ତବିକ ବଡ଼ ବିଚିତ୍ର। ବାନମ୍ବରଙ୍କ ପିତୃଦେବ କିନ୍ତୁ ଏଥିରେ ଭାରି ଖୁସି। ତାଙ୍କର ବହୁ ସୁକୃତର ଫଳ ଫଳିଲା। ତାଙ୍କ ଉପରୁ 14 ପୁରୁଷ ଆଉ ତଳୁ 14 ପୁରୁଷ, ଏମିତି ଗାୟମୋଟ 28 ପୁରୁଷ ଯେ ଏଣିକି ବାନମ୍ବରଙ୍କ ତପ ପ୍ରଭାବରେ ବିନା ଆୟାସରେ ସ୍ୱର୍ଗକୁ ଯାଇପାରିବେ ଏଥିରେ ତାଙ୍କର ତିଳେ ହେଲେ ସନ୍ଦେହ ରହିଲା ନାହିଁ। ମ୍ଳେଚ୍ଛ ଇଂରାଜୀ ପଢ଼ା ଛାଡ଼ିବା ପରେ ସେ ଗୋଟିଏ ସାମାନ୍ୟ କଥାରେ ପୁଅଙ୍କ ବିଚକ୍ଷଣ ବୁଦ୍ଧିମତା ବାଛି ନେଲେ। ଥରେ ସେ କଟକର ଅରୁଣୋଦୟ ପ୍ରେସର ଛାପା ଖଣ୍ଡିଏ ନିତ୍ୟକର୍ମ ପଦ୍ଧତି ପୁଅକୁ ଦେଇ ସେଥିରୁ ସନ୍ଧ୍ୟାକୁ ଘୋଷିବାକୁ କହି ପୁରୀ ଜଗନ୍ନାଥଙ୍କ ଦର୍ଶନକୁ ଗଲେ। ଫେରିଲା ବେଳକୁ କୁଳପ୍ରଦୀପ ପୁଅ ସନ୍ଧ୍ୟା ଘୋଷି ତା ପାଖରେ ଲେଖାଥିବା ପିତୃତର୍ପଣ ତକ ବି ଘୋଷି ଦେଇଥିଲେ। ଜୀଅନ୍ତାରେ ପୁଅ ମୁହଁରୁ ତର୍ପଣ ଶୁଣି ପିତୃଦେବ 5 ଲୋକଙ୍କ ଆଗରେ କହିଲେ, ଇଏ ଆମ ବାନାମ୍ବରର ପୂର୍ବଜନ୍ମ ତପସ୍ୟାର ଫଳ। ପଢ଼ାରେ ବାଟୁଳି ବାଜୁ ନାହିଁ, ମୁଁ ପୁରୀରେ ଆଉ 2 ଦିନ ରହିଥିଲେ ଶ୍ରାଦ୍ଧ ପରେ ବିଶ୍ୱଦେବ ଶେଷ କରି ସବୁ ପଲଟେଇ ଦେଇଥାନ୍ତା। ଏସବୁ ଦୟାମୟ ହରିଙ୍କର ଭିଆଣ, ଛାଡ଼ ସେସବୁ କଥା। ବାନାମ୍ବରଙ୍କ ଜୀବନ ଇତିହାସର ଗୋଟିଏ ପ୍ରଧାନ ଅଧ୍ୟାୟ ହେଉଛି ବ୍ୟାକରଣ ପ୍ରଥମ। ଯେଉଁଦିନ ସେ ବ୍ୟାକରଣର ପ୍ରଥମ ପାସ୍ କଲେ ତାର ଅଳ୍ପ ଦିନ ପରେ ଶ୍ୱଶୁର ଘରୁ ମେଲାଣି ନିମନ୍ତ୍ରଣ ଆସିଲା। କଥାଟା ସେପରି କିଛି ବଡ଼ କଥା ନୁହେଁ, ସୃଷ୍ଟି ଆଦ୍ୟରୁ 99% ଜୀବନରେ ଏହା ଘଟି ଆସିଛି। ଖୁବ୍ ଅନୁମାନ କରାଯାଏ ପ୍ରଳୟ କାଳରୁ ଅନନ୍ତ ଶୟନ ପର୍ଯ୍ୟନ୍ତ ଏହା ଘଟୁଥିବ, କିନ୍ତୁ ଅଭାଗା ବାନାମ୍ବର ଏ ନିମନ୍ତ୍ରଣକୁ ଅଶୁଭ ମୁହୂର୍ତ୍ତରେ ପାଇ ଯେ ଅପମାନରେ ସନ୍ତୁଳି ହେଲେ, ସେପରି ଘଟଣା ପୃଥିବୀରେ କେବେ ଘଟିଥିବାର ପୁରାଣରେ ବା ଇତିହାସରେ ନାହିଁ। ବ୍ୟାକରଣ ପ୍ରଥମ ପାସ୍ କଲା ପରେ ବାନାମ୍ବର ପଣ୍ଡିତ ବାନାମ୍ବର ରୂପରେ ପରିଚିତ ହୋଇଗଲେ। ଲୋକେ ଯେପରି ତାଙ୍କୁ ବ୍ୟାକରଣ ପ୍ରଥମ ପାସ୍ କଲା ବାଲା ବୋଲି ଅଭିବାଦନ କଲେ, ସେ ମଧ୍ୟ ନିଜ ଗୁଣର ପରିଚୟ ଦେବା ପାଇଁ କଥା କଥାକେ ସେହି ବ୍ୟାକରଣ ପ୍ରଥମ କଥା ନର ଶବ୍ଦର ସପ୍ତମୀରେ ଏମିତି ନହେଇ ସେମିତି କାହିଁକି ହେଲା, ବାଙ୍ଗ ନୋ ବାଉ ଏ ଶବ୍ଦର ନିଗୁଢ଼ ଅର୍ଥ କ'ଣ, ଇତ୍ୟାଦି ଇତ୍ୟାଦି ସାହି ପଡ଼ିଶା ଶ୍ରୋତାମାନଙ୍କୁ ଶୁଣାଇ ବ୍ୟତିବ୍ୟସ୍ତ କରିଦେବାର ଲାଗିଲେ। ପାସ୍ କରିବାର ଗରମାଗରମ ଉତ୍ତେଜନା ବାନାମ୍ବରଙ୍କ ହୃଦୟରୁ ନଲିଭୁଣୁ ଶ୍ୱଶୁର ଘରୁ ଡାକରା ଆସିଲା। ହସପାଟି ସମ୍ଭେଇଲା ନାହିଁ, ଆନନ୍ଦ ବୁକୁ ସମ୍ଭେଇଲା ନାହିଁ। ଯଥାରୀତି ବେଶବାସ ହୋଇ ପଣ୍ଡିତ ସୁଲଭ ଖଙ୍କାର ଖିଆ ମାରି ପଣ୍ଡିତ ଶ୍ୱଶୁର ଘର ଅଭିମୁଖେ ଚାଲିଲେ। ମନେ ମନେ କେତେ କଳ୍ପନା, ଯିବି କିପରି ଭାବରେ ଠିଆ ହେବି, ସଳାଏ ଆସିବେ ଚାହିଁ ହସିଦେବେ, ଶ୍ୱଶୁର ଆସିବେ ତାଙ୍କୁ ନମସ୍କାର ହେବି। ଶ୍ୱଶୁର ଘର ଗାଁ ପାଖାପାଖି ହଠାତ୍ ମନେ ପଡ଼ିଗଲା, ଆରେ ଆରେ ମୁଁ ତ ବ୍ୟାକରଣ ପ୍ରଥମ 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 ଭାବି ଭାବି ଦମ ଦମ ହୃଦୟରେ ସେ ଯେତେବେଳେ ଯାଇ ଶ୍ୱଶୁର ଘର ଦୁଆର ପାଖାପାଖି ହୋଇଛନ୍ତି, ହଠାତ୍ ଶ୍ୱଶୁରଙ୍କୁ ଭେଟିଲେ। ଏଡ଼େ ବେଗେ ନମସ୍କାରଟାଏ ହେବା ପାଇଁ ସେ ନିତ୍ୟାନ୍ତ ଅପ୍ରସ୍ତୁତ ଥିଲେ, କେବଳ ସିଏ ଭାବୁଥିଲେ ବ୍ୟାକରଣ ପ୍ରଥମ ତାପରେ ଦ୍ୱିତୀୟ, ଏହିପରି ସମୟରେ ନମସ୍କାର ହେବାକୁ ପଡ଼ିଲା। ବଡ଼ ସନ୍ତର୍ପଣରେ ବିଚିତ୍ର ଅଙ୍ଗଭଙ୍ଗୀ କରି ହାତ ଯୋଡ଼ି ମୁଣ୍ଡ ନୁଆଁଇ ନମସ୍କାର କହିବା ପରିବର୍ତ୍ତେ ତାଙ୍କ ଜିଭ ଅଗର ଥିବା କଥାଟାକୁ ସେ କହି ପକାଇଲେ, ବ୍ୟାକରଣ ପ୍ରଥମ। ଶ୍ୱଶୁର ଅବାକ, ତାଙ୍କ ଲମ୍ବା ଆଶୀର୍ବାଦଟା ଛୋଟିଆ ହୋଇଆସିଲା। ଏହି ସମୟକୁ ଗାଁରେ ଦଳେ ଟୋକା ଜମା ହୋଇଥିଲେ, ସେମାନେ ସମସ୍ତେ ଠୋ ଠୋ କରି ହସି ଉଠିଲେ। ବ୍ୟାକରଣ ପ୍ରଥମ ବୋଇଲେ ଆଉ କଥାଟା କ'ଣ, କଥାଟା ଅର୍ଥାତ୍ ବ୍ୟାକରଣ ପ୍ରଥମ କଥାଟା କ୍ରମେ 2 କାନରୁ 4 କାନ, 4 କାନରୁ 8 କାନ, ଏହିପରି ଚକ୍ରବୃଦ୍ଧି ହିସାବରେ ବଢ଼ି ବଢ଼ି ସନ୍ଧ୍ୟାବେଳକୁ ଗାଁରେ ଯେତେ କାନ ଥିଲା ସେତେ କାନ ହୋଇଗଲା। ପଣ୍ଡିତ ଯେ ଭୁଲ କରି ବସିଲେ ତାହା ସଂଶୋଧନ କରିବା ପାଇଁ କୌଣସି ସୂତ୍ର ପାଇଲେ ନାହିଁ। ମୁହଁକୁ ଏଡ଼ୁଟିଏ କରି ସେହି କଥା ଭାବି ପିଣ୍ଡାକୁ ଉଠିଛନ୍ତି କି ନାହିଁ, ତାଙ୍କୁ ଅଭିବାଦନ କରିବାକୁ ଆସି କିଏ ଜଣେ କହିଲେ, ନମସ୍କାର ବ୍ୟାକରଣ ପ୍ରଥମ। ତାଙ୍କ ଅତୀତ ଜୀବନର ମୁଣ୍ଡ ଉପରେ ଥିବା ଜଟାଟି ପରି ସେ ଥୋଡ଼ିଟିକୁ ଶୁଖାଇ ଟିକେ ମାତ୍ର ହସିଦେଇ ପିଣ୍ଡାକୁ ଉଠିଲେ। ମାତ୍ର ମନ ଭିତରେ କିଏ ଥଟା କରି କହିଲା, ନମସ୍କାର ବ୍ୟାକରଣ ପ୍ରଥମ। ଦେଖୁ ଦେଖୁ 2 ଜଣ 4 ଜଣ 8 ଜଣ ଏପରି କେତେ ଲୋକଙ୍କ ମୁହଁରୁ ସେଇ ଏକା କଥା ଶୁଭିଲା, ଶ୍ୱଶୁର ଘର ତ ଏକରେ ଥଟାର ମନ୍ଦିର, ତା ଉପରେ ପୁଣି ଏମିତି କଥା, ଏ ଅପମାନର ଆଉ କି ସୀମା ଅଛି, ଯାହା ଆଗେ ଇଚ୍ଛା ତାହା ଆଗେ ନୁହେଁ। ପୂଜ୍ୟପଦ ଶ୍ୱଶୁରଙ୍କର ଆଗରେ ନମସ୍କାର ବେଳେ ଏତେ ବଡ଼ ଭୁଲଟାଏ କରି ତାଙ୍କର ମୂର୍ଖାମୀ ମା ବା ବୋକାମୀର ଯେ ମସ୍ତ ନିଦର୍ଶନ ଦେଇଛନ୍ତି, ଏଇ କଥାଟା ତାଙ୍କ ହୃଦୟକୁ ବଡ଼ ଘାଣ୍ଟି ଚକଟି ପକାଇଲା। ବାନାମ୍ବର ଘରକୁ ପଶିଲା ପରେ ଆଉ ପିଣ୍ଡାକୁ ବାହାରିଲେ ନାହିଁ। ପ୍ରଶସ୍ତ ଦାଣ୍ଡଘରର ଅନ୍ଧାରିଆ କୋଣରେ ଯୋଗାସନରେ ବସିଲା ପରି ଭଣ୍ଡାରୀ ରଘୁଆ ସାଙ୍ଗରେ କ'ଣ କଥା ହେବାରେ ଲାଗିଲେ। ଲୋକଙ୍କ କୌତୁହଳ ଦୃଷ୍ଟିପଥରୁ ସେ ଯେତିକି ଅଲଗା ହୋଇ ରହିବା ପାଇଁ ଫନ୍ଦି ଫିକର ବାନ୍ଧିଲେ, ସେତିକି ସେତିକି ସେଥିରେ ଆସି ପଡ଼ିଲେ। ନୂଆ ପୁରୁଣା
କେତେ ମୁହଁ ଘରର ଦୁଆର ପଞ୍ଜର ବାଟେ ତାଙ୍କ ଆଡ଼କୁ ଚାହିଁ ଫିସ୍ ଫିସ୍ କଥା ହେବାର ଆଉ ହସିବାର ସେ ଦେଖିଲେ। ଦାଣ୍ଡରେ ବ୍ୟାକରଣ ପ୍ରଥମ ଶବ୍ଦ ପିଲାମାନଙ୍କ ମୁହଁର ଶୁଣି ତାଙ୍କ ବୁକୁ ଭିତରେ ଶୀତଳ ଷଷ୍ଠୀ ହାବିଳି ମାଡ଼ ପରି ଗୁମ୍ ଗୁମ୍ କ'ଣ ପଡ଼ିଲା। ରାତିରେ ଭଲ ନିଦ ହେଲା ନାହିଁ। ନିଦରେ ଶୋଇ ସେ ନାନା ଦୁଃସ୍ୱପ୍ନ ଦେଖିଲେ। ଦୁଃସ୍ୱପ୍ନମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ସେ ବ୍ୟାକରଣ ପ୍ରଥମ ପାସ୍ କରିଛନ୍ତି। କିଛି ଦିନ ତଳେ ଯାହାକୁ ସେ ସୁଖ ସ୍ୱପ୍ନ ବୋଲି ମଣୁଥିଲେ ଆଜି ତାହା ତାଙ୍କୁ ଦୁଃସ୍ୱପ୍ନ ପରି ଜଣାପଡ଼ିଲା। ରାତି ଦୁଇ ଘଡ଼ି ଅଛି। ମାନମ୍ବରଙ୍କ ଶ୍ୱଶୁର ଗୋପାଳ ମହାପାତ୍ରଙ୍କର ଚାକର ବାଲୁଙ୍କିଆ ଦାଣ୍ଡପିଣ୍ଡରେ ଥାଇ ପାଟିକଲା, "ଚୋର ଚୋର ଚୋର!" ଘରେ ସମସ୍ତେ ଉଠି ପଡ଼ିଲେ। ସାହି ପଡ଼ିଶାରେ ମଧ୍ୟ ଚହଳ ପଡ଼ିଗଲା। ସବୁଆଡ଼େ ଖୋଜା ପଡ଼ିଲା। ବାଲୁଙ୍କିଆ କହୁଛି ସେ ଉଠିଲା ବେଳକୁ ଦୁଆରଟା ମେଲା, କିଏ ଜଣେ ଘରୁ ବାହାରି ଧାଇଁ ଚାଲିଗଲା। ଖୋଜାଖୋଜି ଚାଲିଛି, କାହାର ମନେ ପଡ଼ିଲା, "ଆରେ ଆରେ ଦେଖ ତ, ଜ୍ୱାଇଁ କୁଆଡ଼େ ଗଲେ?" ଦାଣ୍ଡ ଘରର ପାଖ ଘରେ ତାଙ୍କ ପାଇଁ ଆସନ ହୋଇଥିଲା। ଦେଖିଲା ବେଳକୁ ସବୁ ଖାଲି, ମହାଭାଳେଣୀ ପଡ଼ିଲା। ଏହିପରି ସମୟରେ ମାନମ୍ବରଙ୍କ ସାନ ଶଳା ଚୋର ଭୟରୁ ଆତ୍ମରକ୍ଷା କରିବା ପାଇଁ ସମସ୍ତଙ୍କ ପଛରେ ଏବଂ ନିଜ ମାତାଙ୍କର ଠିକ୍ ଆଗରେ କାନି ଛତ୍ର ତଳେ ରହି କାହାକୁ ବଡ଼ ସନ୍ତର୍ପଣରେ ପ୍ରଶ୍ନ କଲା, "ଜ୍ୱାଇଁଙ୍କୁ ଚୋର ନେଇଗଲା କି?" ବହୁ ଯୁକ୍ତିତର୍କ ଆଲୋଚନାରେ ରାତି ପାହିଲା। ଚୋର ଯେ ଜ୍ୱାଇଁ ବାନମ୍ବରଙ୍କୁ ଚୋରାଇ ନେଇନାହିଁ, କେତେକ ସଙ୍କେତରୁ ଏହା ପ୍ରମାଣ ହୋଇଥିଲା। ଏଣେ ଶ୍ରୀମାନ ବ୍ୟାକରଣ ପ୍ରଥମ ଲାଜ ଅପମାନ ଆଶଙ୍କାରେ ସେ ରାତି ରାତି ଲୁଚି ଶ୍ୱଶୁର ଘରୁ ବାହାରି ଗାଁରେ ଆସି ହାଜର ହେଲେ। ଶ୍ୱଶୁର ଘରକୁ କାଲି ଯାଇ ଆଜି ଫେରିବାର କାରଣ ନେଇ ଗାଁରେ କେତେ ସମ୍ଭବ ଆଲୋଚନା ହେଲା। କିଏ କହିଲା ପାହାଡ଼ ମୁହଁରେ ବାଘ ହାବୁଡ଼ରେ ପଡ଼ି ରାତିରେ ଗଛ ଉପରେ ଆତ୍ମରକ୍ଷା କରି ସେ ଗାଁକୁ ଫେରିଛନ୍ତି। କିଏ କହିଲା ଶ୍ୱଶୁର ଘର ଗାଁରେ ପ୍ରବଳ ହଇଜା ଯୋଗୁଁ ତାଙ୍କୁ ଏମିତି ଫେରିବାକୁ ହେଲା। ବାନମ୍ବରଙ୍କର ସାଆନ୍ତଙ୍କ ରାଣ, ଦେହ ଛୁଆଁ, ଧମକ ଚପକ, ନାନା ବକ୍ସିସ୍ ପ୍ରଲୋଭନ ସତ୍ତ୍ୱେ ରଘୁଆ ଭଣ୍ଡାରୀ ଗାଁର ବାରପଣ ଲୋକଙ୍କ କାନରେ ତିନି ଚାରି ଆଙ୍ଗୁଳି ଛଡ଼ାରେ ଖୁବ୍ ବିଶ୍ୱାସରେ ବାନମ୍ବର ଫେରିବାର ସକଳ ଇତିହାସ ଗୋଟି ଗୋଟି କରି ସମସ୍ତଙ୍କୁ କହିଦେଲା। ଆଉ ସମସ୍ତଙ୍କୁ ମନା କଲା ଯେ ସମସ୍ତେ ଯେପରି କାହା ଆଗରେ ଏକଥା ପ୍ରକାଶ ନ କରନ୍ତି। ସମସ୍ତେ ସମସ୍ତଙ୍କୁ କହି କେହି କାହାକୁ ନ କହିବା ପାଇଁ ବାରଣ କଲେ। ଏହିପରି ଭାବରେ ରଘୁଆ ମୋହର କଥା ବାଘୁଆ ମହୁମାଛିଙ୍କ ଗଣଗଣ ଶବ୍ଦ ପରି ସବୁଆଡ଼େ ଶୁଣାଗଲା। ବାନମ୍ବର ଶୁଣିଲେ, ତାଙ୍କର ପୂଜ୍ୟପାଦ ପିତୃଦେବ ମଧ୍ୟ ଶୁଣିଲେ। ଦିନେ ଦୁଇ ଦିନ ନୁହେଁ, 15 ଦିନ କଟିଗଲା। ଏ ମଧ୍ୟରେ ଶ୍ରୀମାନ ବ୍ୟାକରଣ ପ୍ରଥମ ଗମ୍ଭୀରାବାସୀ ଶମ୍ଭୁଙ୍କ ପରି ଆଉ ଦାଣ୍ଡକୁ ବାହାରିଲେ ନାହିଁ। ଗାଁର ପୁନିଆ ଧୋବାଠୁ ଆରମ୍ଭ କରି ପୂର୍ଣ୍ଣଚନ୍ଦ୍ର ପାଠଶାଣୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏ କଥାଟା ଜାଣିଗଲେ। ଏଣେ ବାନମ୍ବରଙ୍କ ପିତା ଅର୍ଥାତ୍ ବ୍ୟାକରଣ ପ୍ରଥମଙ୍କର ଜନ୍ମଦାତା ବଡ଼ ଚିନ୍ତାରେ ଘାଣ୍ଟି ହେଲେ। ଗାଁର ବଡ଼ କବିରାଜଙ୍କର ସୁବିଚାର ଅନୁସାରେ ମରିଚ୍ୟାଦି ମୋଦକର ଭାଗ ପାଇଁ ବୟନା ଦେଇ ଜ୍ୟୋତିଷଙ୍କୁ ପୁଅଙ୍କ କୋଷ୍ଠୀ ଦେଖାଇଲେ। କୋଷ୍ଠୀ ସମୁଦ୍ର ମନ୍ଥନ କରି ଜ୍ୟୋତିଷ ଏହା ବାହାର କଲେ ଯେ ଗ୍ରହରିଷ୍ଟ ଗ୍ରହରିଷ୍ଟ ଗ୍ରହରିଷ୍ଟ, ଏଥିପାଇଁ ଗ୍ରହଶାନ୍ତି ହୋମ ଏବଂ ଅପରାଜିତା ବରଣ ନିହାତି ଦରକାର। ଜ୍ୟୋତିଷଙ୍କ କଥା ଶୁଣି ତାଙ୍କ ପିତା କହିଲେ, ଗ୍ରହଦୋଷ ନହେଲେ ଆଉ କ'ଣ ହୋଇପାରେ? 4-5 ବର୍ଷ ତଳେ ପିଲାଟାକୁ ଏମିତି ଗ୍ରହ ପଡ଼ିଥିଲା, ପିଲାଟା ନଷ୍ଟ ହୋଇ ଆସୁଥିଲା। ମୁଁ ଚାଲାକି କରି ତରତରରେ ପିଲାଟାକୁ ପଢ଼ାରୁ, ତାକୁ କ'ଣ କହନ୍ତି, ଇଂଲିଶ ପଢ଼ାରୁ ଉଠେଇ ଆଣିଲି, ସେ ଘାଟରୁ ଏ ଘାଟ, ବଡ଼ ଘାଟ, ଏ ଯେ ଅପମାନ ଘାଟ, ବାଟଘାଟ ସବୁଠାରେ ଏ ଘାଟ, ନହେଲେ ଦାଣ୍ଡର ହାଡ଼ି କ'ଣ ଏକଥା କହିବାକୁ ସାହସ କରନ୍ତା? ହରିହେ, ଏକ ସମୟରେ ଗ୍ରହଶାନ୍ତି ହୋମର ଯୋଗାଡ଼ ଏବଂ ବ୍ୟାକରଣ ପ୍ରଥମଙ୍କ ପିତୃଦେବଙ୍କ ଦ୍ୱାରା ପ୍ରୋପାଗଣ୍ଡା କାର୍ଯ୍ୟ ଚାଲିଲା। ସେ ଯାହାକୁ ଦେଖିଲେ ଡାକି ପାଖରେ ବସାଇ କହିଲେ, ଜାଣିଲ କି, ପିଲାଟା ଆମର ପରୀକ୍ଷା ଦେଇଥିଲା କିନ୍ତୁ ପାସ୍ ହେଲା ନାହିଁ। ଶୁଣିଛି ପାସ୍ ହେଲେ ପିଲାଗୁଡ଼ାକ ନଷ୍ଟ ହୋଇଯାଉଛନ୍ତି, ଭଗବାନ କରିଛନ୍ତି ଆମର ତାହା ହେଇନି। ଏହିଭଳି ଭାବରେ ପ୍ରଚାର ଚାଲିବା ଫଳରେ ହୋମଦିନକୁ କଥାଟା ପାଖ ଆଖ 2-4 ଖଣ୍ଡ ଗାଁରେ ବି ବ୍ୟାପିଗଲା। ସେଦିନ କାର୍ତ୍ତିକ ପୂର୍ଣ୍ଣିମା, ରାତି ପହରକୁ ହୋମ ସରିଲା। ଭୋଜନାନ୍ତେ ଶତାଧିକ ବ୍ରାହ୍ମଣ ଗୋସେଇଙ୍କ ପଦରଜ ଯେତେବେଳେ ନେବାକୁ ପଡ଼ିଲା, ଶ୍ରୀମାନ ବ୍ୟାକରଣ ପ୍ରଥମଙ୍କୁ ଆଣି ଦୁଆର ମୁହଁରେ ଠିଆ କରାଗଲା। ନୂଆ ଲୁଗାରୁ ଆଞ୍ଜୁଳି ହେବ ପଦରଜ ଝାଡ଼ି ଗ୍ରାମର ବୟୋବୃଦ୍ଧ ବିଦ୍ୟାଭୂଷଣ ଯେତେବେଳେ ଶ୍ରୀମାନ ବ୍ୟାକରଣ ପ୍ରଥମଙ୍କ ସୁଗୋଲ କପାଳ ଉପରେ ସେତକ ଝାଡ଼ି ଦେଇ ମନ୍ତ୍ର ପଢ଼ିଲେ ଦୁଷ୍ଟଗ୍ରହ ଶାନ୍ତ ହେଲା ବୋଲି ସେ ଆଖି ବୁଝି ଦେଇଥିଲେ। ମନ୍ତ୍ରପାଠ ପରେ ବିଦ୍ୟାଭୂଷଣ ପ୍ରାକୃତ ଭାଷାରେ କହିଲେ, ବାବା ବଡ଼ଲୋକ ହୁଅ, ବଡ଼ଲୋକ ହୁଅ, ହରି ଶୁଭ ବରଷନ୍ତୁ, ବ୍ୟାକରଣ ଦ୍ୱିତୀୟ ପାସ୍ କରି କାବ୍ୟତୀର୍ଥ ହୁଅ। ଏମିତି ସମୟରେ ଧଡ଼ାଙ୍ଗ କରି ବିଦ୍ୟାଭୂଷଣଙ୍କ କୁଣ୍ଡଳ ମିଶା କର୍ଣ୍ଣଗିରି ପାଖେ ଗୋଟାଏ କ'ଣ ପଡ଼ିଲା, ବାପରେ କହି ସେ ବସି ପଡ଼ିଲେ। ଶ୍ରୀମାନ ବ୍ୟାକରଣ ପ୍ରଥମ ବାୟା ହୋଇଗଲେ ବୋଲି
ଦୁଇ ଜଣ ତାଙ୍କୁ ଧରି ନେଇ ଗମ୍ଭୀର ଭିତରକୁ ଚାଲିଗଲେ। ଥାନାରେ ଇତିଲା ଦିଆଗଲା ଯେ ମଧୁସୂଦନପୁରର ବାନାମ୍ବର ମହାପାତ୍ର ହାଲି ନାମ ତାଙ୍କର ହାଲି ଡାକନାମ ଶ୍ରୀମାନ ବ୍ୟାକରଣ ପ୍ରଥମ ବାୟା ହୋଇଯାଇଛନ୍ତି। ଏହି ଇତାଲା ପରେ ତାଙ୍କ ନାଁ ପରିବର୍ତ୍ତିତ ହୋଇହେଲା ବାୟା ଶ୍ରୀମାନ ବ୍ୟାକରଣ ପ୍ରଥମ।